ଜୀବନ ସରିଯାଏ, କିନ୍ତୁ ପ୍ରେମ କେବେ ସରେ ନାହିଁ। ସମୟ ଚାଲିଯାଏ, କିନ୍ତୁ ସ୍ମୃତି କେବେ ମରେ ନାହିଁ। ଆଜି ଆମେ ସେମାନଙ୍କୁ ସ୍ମରଣ କରୁ, ଯେଉଁମାନେ ଆମ ଜୀବନର ଅଂଶ ଥିଲେ, କିନ୍ତୁ ଏବେ ପ୍ରଭୁଙ୍କ ସମ୍ମୁଖରେ ଅଛନ୍ତି। ଆଜି ନଭେମ୍ବର 2, ଅଲ୍ ସଲ୍ସ ଡେ ବା ମୃତ ଆତ୍ମାମାନଙ୍କୁ ସ୍ମରଣ କରିବାର ଦିନ। ଏହି ଦିନ ଆମ ପାଇଁ ଏକ ପ୍ରେମ ଓ ସ୍ମୃତିର ଦିନ, ସେମାନଙ୍କ ପାଇଁ ଯେଉଁମାନେ ଆଜି ଆମ ସହିତ ନାହାନ୍ତି, କିନ୍ତୁ ସେମାନଙ୍କ ପ୍ରେମ ଓ ସ୍ମୃତି ଆଜି ମଧ୍ୟ ଆମ ହୃଦୟରେ ଜୀବିତ ଅଛି। ସେମାନେ ଆମ ସହିତ ନାହାନ୍ତି। ସେମାନଙ୍କ ଅନୁପସ୍ଥିତି ଆମକୁ କଷ୍ଟ ଦିଏ, କିନ୍ତୁ ଆମେ ଜାଣୁ ସେମାନେ ପ୍ରଭୁଙ୍କ ଆଲୋକରେ ଶାନ୍ତିରେ ଅଛନ୍ତି। ଏହା ଦୁଃଖର ଦିନ ନୁହେଁ, ଏହା ଆଶା ଓ ପ୍ରେମର ଦିନ। କାରଣ ଯୀଶୁ କହିଥିଲେ, "ମୁଁ ପୁନରୁତ୍ଥାନ ଓ ଜୀବନ। ଯେ ମୋଠାରେ ବିଶ୍ୱାସ କରେ, ଯଦ୍ୟପି ସେ ମରେ, ତଥାପି ସେ ବଞ୍ଚିବ।" ଆଜି ଆମେ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁ, କାରଣ ଆମ ପ୍ରାର୍ଥନା ସେମାନଙ୍କ ପାଇଁ ପ୍ରଭୁଙ୍କ ଠାରେ ଆମ ପ୍ରେମର ସ୍ୱର। ଆମ୍ଭେମାନେ ପ୍ରାର୍ଥନା କରୁ ଏଇଥିପାଇଁ ନୁହେଁ ଯେ ଆମ ପ୍ରାର୍ଥନା ସେମାନଙ୍କୁ ଅନନ୍ତ ଜୀବନ ଦେଉଛି, ବରଂ ଯେହେତୁ ଆମ୍ଭେମାନେ ଜାଣୁ ଅନନ୍ତ ଜୀବନ ଆମ ପ୍ରାର୍ଥନା କିମ୍ବା ଆମ କାର୍ଯ୍ୟରେ ନୁହେଁ, କିନ୍ତୁ ପ୍ରଭୁଙ୍କ ଅସୀମ ଦୟା ଓ ଯୀଶୁଙ୍କ ବଳିଦାନରେ ଅଛି, ଯାହାକୁ ଆମେ ବିଶ୍ୱାସ ଦ୍ୱାରା ପାଇଥାଉ। ସେ ମୃତ୍ୟୁକୁ ଜୟ କରିଅଛନ୍ତି ଏବଂ ସେହି ବିଜୟରେ ଆମ ପ୍ରିୟଜନଙ୍କ ଆତ୍ମା ଆଶାରେ ଶାନ୍ତି ଧରି ରହିଅଛି। ତେଣୁ ଆଜି ଆସନ୍ତୁ ସ୍ମରଣ କରିବା ଓ ପ୍ରାର୍ଥନା କରିବା, କାରଣ ମୃତ୍ୟୁ ଶେଷ ନୁହେଁ, ଏହା ଯୀଶୁଙ୍କ ଦ୍ୱାରା ଅନନ୍ତ ଜୀବନର ଆରମ୍ଭ ଅଟେ। ଆମେନ୍।